अब ହେଇଯିବ କଣ ଆଉଟା କୁଆଡେ ଯାଉଛି କଣ ଆଉଟା ଅଜା କୋଉଠି ଯାଉଛୁ? ହବ କାଲିକି ଗର୍ଭଣା ସଂକ୍ରାନ୍ତି ଯେ ମୋ ଶାଶୁ କହିଛି କିରା ପରିବା ଆଣିଦବ ଯେ କେ ଗର୍ଭ ଫଟେଇକିନା ଖାଇବ ପରିବା ଗଣ୍ଡେ ନେଇ ଦଉଯିବ। ଓ କକା ଏ ବୁଢା କାଲି ଯାଇଥିଲା ଆଜି କିରେ ସକାଳୁ ସକାଳୁ ଆଇଲାନି ଯେ କି ଅଜା ତ ଏ ଅଜା ଇଆଡେ ଇଆଡେ ଆଇलो ଆଇଲୋ ଆଇଲୋ ଆସ ଆସ ଏ ଉଠ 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 ଅଜା ବସ ହବ ଅଜା କାଲି ଯୋଉ ଶ୍ୱଶୁର ଘରକୁ ଯାଇଥିଲୁ ଆଜି କଣ ପାଇଁ ସକାଳୁ ସକାଳୁ ପଳେଇ ଆଇଲୁ ଯେ? କହନି କହନି ରେ ନାତିଆ କେ କାଲି ରାତିରେ କେ ମୋ ଶାଶୁକୁ ଶାଳି ଭାବିକିନା ବେଲେ ମୁଇଁ ମାଡି ବଇଛି ଯେ କହନି ଯୋଉ ଲଜିଆ କଥା କହନି କେ କାହାକୁ ମୁହଁ ଦେଖେଇବି ବୋଲି ସକାଳୁ ସକାଳୁ ଅନ୍ଧାରୁ ଦୌଡ଼ିଛି ବେଲେ। ଆଚ୍ଛା ଅଜା କାଲି ତ ପରିବା ଫେରିବା ଧରିକି ଯାଇଥିଲ ଶାଶୁ ଘରକୁ ଯେ ଆଇଟମ ଫାଇଟମ କଣ କଣ ହେଲା କେମିତି କଣ ଚର୍ଚ୍ଚା କଲେ ଟିକେ କହୁନ କି ଟିକେ ଜାଣିବୁ ହେଲେ। କହନି କହନି ନାତି କଥା ଯୋଉ ବେଳାରେ ଜଇପୁଅ ଲୋକ ମୁଁ ଯାଇଛି ବୋଲେ ମୋ ଶାଶୁ କିରା ଭାରି ଖୁସିରେ ଟିକେ ଚିକେନ ଟିକେ କରିଥିଲେ ବେଳାରେ ମୁଇଁ ଖାଉଛି ବାଡି ବୁଢା ହେଇନା ମୋ ଶାଶୁ ଦେଲେ ଯେ ମୁଇଁ ଖାଉଛି ଅନ୍ଧାର କଣା ଲୋକ ପୁଣି ଆଇକିନା ବିଲେଇ ଗୋଟେ ଖାଉଛି ମୋ ଶାଶୁ ପହଞ୍ଚି ମୋ ଶାଶୁ ଯୋଉ ପହଞ୍ଚି ଯେମିତି କହୁଛନ୍ତି ଜଇପୁଅ କେ ବିଲେଇ ଖାଉଛି ପୁଣି ତମେ କେମିତି ଖାଉଛ କିଏ ଶାଶୁ କହିଲା? ଆରେ ବାପା ବେଳାରେ ଯୋଉ ଚିକେନ କରିଥିଲେ ବଳିଥିଲା ରାତିରେ ପୁଣି ରୁଟି କି ଚିକେନ ମୋ ଶାଶୁ ଆଣିକିନା ଦେଇଛି ବାସ ଚିକେନ ହେରା ହଁ ଆଉ ତାପରେ କିରା ହେଇଛି ମୋ ଶାଳି ମୋ ସାଙ୍ଗରେ ଖାଉଛି ବୋଲି ମୁଁ ଜାଣିନି ବିଲେଇ ଭାବିକି ନାଇଁ ଏମିତି ଗୋଟେ ଚାପର ମାରିଦେଲି ଯେ ପୁରା ନାକ ଛାଟିକିନା ପଡିଛି। ଛଡା କିଡେ କଲୁ ବୋ ଅଜା ଯୋଉ ଯାଇଥିଲୁ କାଲି ଶାଶୁକୁ ଶାଳି ଭାବିନି କେମିତି ମାଡି କହୁଛି ବୋଲେ କିରା ହେଇଛି କହ ବୋଲେ ରାତିରେ ଯୋଉ ଚାପଟେ ମାରି ଦେଇଥିଲି ଶାଳିକି କହିଲି ମୋର ଏଡେ ସୁନ୍ଦର ଶାଳି ଯାହାହେଲେ ବି ରାଗି ଯାଇଥିବ ମତେ ଭାରି ଦୁଃଖ ଲାଗୁଛି ଦୁଃଖ ଲାଗିଲା ବୋଲି ଯାଏ ଟିକେ ଭୁଲ ଟିକେ ମାଗିଦେବି ଶାଳିଟାକୁ। ଆଚ୍ଛା ସେଟା ବି ଠିକ ସେଠୁ ମୁଁ ଯାଇଛି ଯାଇକିନା ଯେତେବେଳେ କୁଣ୍ଢେଇ ପକେଇଛି ସେ ଆଉ ମୋ ଶାଳି କି ଆଉ କିଏ କେ ଦେଖିଲା ବେଳକୁ ଶାଶୁ ବୋଲେ ରାତିଟା ଅଧା ପାଇନି ଅଧା ନାକ ଛାଟା ହଉ ହେଲା ଅଜା ଛାଡେ ଛାଡେ ତୁ ଯୋଉ କାଲି କାଣ୍ଡ କରିଛୁ ବୁଢୀ ଟିକେ ତା ଲାଣ୍ଡ ଲାଇନ ରେ ଫୋନ ଆଇବନି ଲାଣ୍ଡ ଲାଇନ ରେ ଆଇବନି ତୁ ସତ କଥା କହିଲୁ କହି ନଥିବେ ସିଏ ଫୋନ କରିକି କହିଥିବେ ନା କେମିତି ଯିବି ପୁଣି ଘରକୁ ପୁଣି ମୋ ମାଇକିନା ତ ଗଲେ କରିବ ଆଜି ଗଲେ ଗାଳି ବୁଢୀ କରିବ ଆଜି ଗାଳି କରିବ ବୁଢୀ ଆଜି ଗଲୁ ବୁଢା ପାଇଲୁ ଆଜି ପାନେ ବୁଢୀ ଆଉ ଦବନି ଆଜି ଦବନି ଆଉ ଖାଇବାକୁ ଦବନି ବିଲକୁଲ ଦବନି ଆଉ ଯଦି ନଦେଲା ବେଲେ ମୁଁ କେମିତି ଚଳିବି ଯେ ହଉ ଯା ତ ହେଲା କାଲି ତ ଯା ତ ଶାଶୁଘରେ କାଣ୍ଡ କଲୁ ହଉ ଏଥର ଘରକୁ ଯା ଆଇଆଡେ ଅପେକ୍ଷା କରୁଛି ବୁଢୀ ଅପେକ୍ଷା କରୁଥିବ ଯା ହବ ମତେ ଡର ଲାଗୁଛି ଯେ କିଛି ନାହିଁ ବୁଢୀ ତ ପିଟିଲେ ଦି ପାହାରେ ପିଟିବ କଣ ହେଲା ଆଡୁ ମତେ କିଏ ନେଇ ଦେଇଦେ ସ୍ୱାମୀ ସ୍ତ୍ରୀରେ କାହା ଘରେ କଳି ଝଗଡା ଶଳା ତୋ ବୁଢୀ ତତେ ପିଟିବ ଶଳା ଆମେ ଭାଗ ଖାଇଯିବୁ କିରେ ଶଳା ମୁଇଁ ବାହାରିଲି जिंदाबाद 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 ससुर घर जिंदाबाद।